ଭୂତ ଖାଇଛି ରନ୍ଧା ଖାଦ୍ୟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ପଞ୍ଚାୟତର ସରପଞ୍ଚ ଏଭଳି ଅଭିଯୋଗ ଆଣିଛନ୍ତି। ଲକଡାଉନ ସମୟରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବାକୁ ସରକାର ବ୍ୟବସ୍ଥା କରିଥିଲେ। ଯମୁନାକୋଟ ଗାଁର ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଚୁକ୍ତି କରିଥିଲେ। ତେବେ ଗାଁର କାଳିଆ ଲେଙ୍କାଙ୍କର ମେ ମାସ 3 ତାରିଖରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାଁରେ ସେହି ମାସ 13 ତାରିଖ ପର୍ଯ୍ୟନ୍ତ ଟିପଚିହ୍ନ ଦିଆଯାଇ ଖାଦ୍ୟ ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଯମୁନାକୋଟ ପଞ୍ଚାୟତରେ ସରପଞ୍ଚ ଖୁଲଣା ରାଉତଙ୍କ ବିନା ଦସ୍ତଖତରେ ବ୍ଲକ କାର୍ଯ୍ୟାଳୟରେ ଥିବା ଆକାଉଣ୍ଟାଣ୍ଟ ପ୍ରଶାନ୍ତ ସାହୁ କିପରି 85,000 ଟଙ୍କାର ବିଲ୍ ପାସ୍ କଲେ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଆମର ପଞ୍ଚାୟତରେ ଯେଉଁ ରନ୍ଧା ଖାଦ୍ୟ ଦିଆହେଉଥିଲା ଗରିବ ଲୋକମାନଙ୍କୁ, ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ଦିଆହେଉଥିଲା, ଓଳିଟିଏ ଖାଦ୍ୟ ଦେଇକରି 2 ଓଳିର ସାଇନ୍ କରାଇଛନ୍ତି। ଗୋଟେ ଲୋକ ମେ ମାସ 3 ତାରିଖରେ ମଲା, 15 ତାରିଖ ପର୍ଯ୍ୟନ୍ତ ତା'ର ଟିପ ମରାଇଛନ୍ତି। ମୁଁ ଅଜାଣତରେ ମୁଁ ଜାଣିନି ତାକୁ ଖାଇବାକୁ ଦେଇଛନ୍ତି, ମୁଁ ଜାଣିନି ବି ମୋ ବିନା ସାଇନ୍ରେ ବ୍ଲକରେ 85,000 ଟଙ୍କା ବିଲ୍ କରିଛନ୍ତି। ସେ କେମିତି କରିଛନ୍ତି ମୋର ତଦନ୍ତ ଦରକାର, ମୁଁ ଜାଣିବା ଦରକାର କେମିତି ସେମାନେ କରିଛନ୍ତି। କିନ୍ତୁ ପେମେଣ୍ଟ ତ ହେଇନି ନା, ବିଲ୍ କିନ୍ତୁ ହେଇଯାଇଛି। ନାଇଁ ବିଲ୍ ନା ବିଲ୍ ପେମେଣ୍ଟ ହେଇନି। ସେ SHG ବାଲା ମାନେ କହିଲେ ଆମେ କଲେକ୍ଟର ପାଖକୁ ଯିବୁ, ଇଏ କରିବୁ, ଏମିତି କହିବାରୁ ନାଇଁ ସେ ଲିଖିତ ଭାବେ କିଛି ଦେଇନାହାନ୍ତି। ତାଙ୍କ ପୁଅ ସହିତ କଥା ହେଇଥିଲେ ତ।